কি খেল খেলতে পড়ি পড়ি গলো না ଇଏ ଭଲ ଖେଳ ଇଏ ଯେ ଓଲଟି ପଡନ୍ତିନି ଇଏ ଓଲଟା ପିଲା ଖେଳନ୍ତି ଏ ଓଲଟା ଖେଳ ଇଲୋ ମୋ ଭାଇ ଆଇଲାଇ तू से कथा छाड़ बो कोड गला ବୋଉ ନାଇଁ ନାଇଁ ମୁଁ ଗୁଟୁ ନୁହଁ ମୁଁ ବାବୁନା ତାଙ୍କର ଯୋଉ ମା ଭାଇ ତମେ ଆସିଲ ଆସ ବସ ଖାଇଦବ ଫାଷ୍ଟ ଆସ ବସ ବସ ଗାଡି ରୋଷେଇ ଆସିବାକୁ ହଁ ବସ और रोसई तो आसे ओ छाड़ बस କଣ କରୁଛି तो रोज कौन करछ तो देखो ରୋଷେଇ ଆସେ ନା ନାଇଁ ୟାକୁ मु कौन जानछि ଲାଗିଲା ଆଜ୍ଞା ଭଡ ଭଡ ବାଡିବି धीमी ताका नाका जुनू এই তাকিতা ताका धीमी ताकी ता ଶାଢ଼ୀ ରେ ଭାତ ଶାଢ଼ୀ ରେ ଡାଲି ବହୁରାଣୀ ଛୋଟ ବେଳେ କାଲି ସେ କାହାଣୀ ଛୋଟ ସେ କାହାଣୀ ମିଛ ମୁଁ ବହୁରାଣୀ ଅପା ପାଖକୁ ଦଉନୁ ପତଟା ଖାଉ ନା ଭାଇ ମାଇକେ ଚୋଦ ପାଗଳା ବସ ଖାଇବା କଣ ଭଲ ନଥିଲା ଜଣେ